ଜୟ ମା ସାରା ସୁନ୍ଦରୀ। ଚାଲନ୍ତୁ ଆମେ ଦେଖିବା ଆଜି ଅଷାଢ଼ ମାସର। ପ୍ରଥମତଃ ମୋର ସ୍ୱାଗତ ଜଣେଇବି, ମୋର ପ୍ରିୟ ସବସ୍କ୍ରାଇବର ମାନଙ୍କୁ ମୁଁ ସ୍ୱାଗତ ଜଣେଇବି। ଚାଲନ୍ତୁ ଦେଖିବା ଅଷାଢ଼ ମାସରେ ଯୋଉ ରୁଆ ବେଉଡ଼ା କାର୍ଯ୍ୟକ୍ରମ ହୋଇଥାଏ, ସେଇ ରୁଆ ବେଉଡ଼ା କାର୍ଯ୍ୟକ୍ରମ କରିବାକୁ ମୁଁ ଆଜି ଆସିଛି। ଆଜି ମୁଁ ଏତିକ ତଳି ଉପାଡ଼ିଛି। ଆଜି ମୁଁ ଯେତେ 3 ଦିନ ହେଣି ଉପାଡ଼ୁଛି, ଆଜି 3 ଦିନର ମଧ୍ୟରେ ଆଜି ଗୋଟେ ଦିନ, ସେ ଗୋଟେ ଦିନରେ ଆଜି ମୁଁ ବହୁତ ଅଧିକା ତଳି ଉପାଡ଼ିଛି। ଚାଲନ୍ତୁ ଦେଖିବା ଆଜି ଆମର ଏଇ ଅଷାଢ଼ ମାସର ପ୍ରାୟତଃ ଯୋଉ କହନ୍ତି ଆମର ଯୋଉ ଓଡ଼ିଆ ଭାଷାରେ ଅଛି କି ବଣିଜ ଚାଷ ତର ବଣିଜ ମଠ। ଦେଖନ୍ତୁ ସେଇ ଜିନିଷ ଆଜି ଆମର ହେଇସାରିଛି। ଆମର ଦେଖନ୍ତୁ ଆରିପଦା ହାଇସ୍କୁଲ ଆଉ ଆମର ମନ୍ଦିର ଏଠି ଅଛି। ଆରିପଦା ହାଇସ୍କୁଲ ପଛପଟ ଚାଷ ଜମି ସବୁ ଏଗୁଡ଼ିଏ ଦେଖନ୍ତୁ। ପ୍ରାୟତଃ ସେଇ ଯୋଉ ଚାଷ ତର ବଣିଜ ମଠ ତାର ଅନ୍ତିମ ପର୍ଯ୍ୟାୟ ଘଟି ସାରିଲାଣି। ଅଲରେଡ଼ି ଚାଷ ତର ଆମର ଗ୍ରାମ ଲୋକେ କରିସାରିଛନ୍ତି। ପ୍ରାୟତଃ ଆଉ ବାକି ନାହିଁ, ବିଲ ସବୁ ପୁରା ରୁଆ ପାଇଲାଣି। ଆଉ ଯାହା ଅଳ୍ପ ଅଳ୍ପ ବାକି ଅଛି ତଳି ତଳା ଜମି, ବେଶୀ କିଛି ପଡ଼ିଆ ଜମି ବା ଖାଲି ଥିବା ବିଲ ନାହିଁ, ସବୁ ସରିଲାଣି। ଦେଖନ୍ତୁ ଇଏ ଆମର ରୁଆ ସରିକି ଅଲରେଡ଼ି ସେ ଜୀବନ ଦାନ ପାଇସାରିଲାଣି ବା କଳା ବୁଲିଗଲାଣି। ଦେଖନ୍ତୁ ଏଗୁଡ଼ା ସବୁ ପୁରା। ଆଉ ଏଠି ତଳି ତିଆରି ଅଛି, ତଳି ଏକଦମ ଭର୍ତ୍ତି ହେଇଛି। ତଳି ଯେତିକି ଯେ ଲଗେଇବା କଥା କାମରେ ଲଗେଇବେ, ନହେଲେ ନାହିଁ ଚକଡ଼ି ଚାକଡ଼ିକିରି ତାର ଶେଷ ପର୍ଯ୍ୟାୟ ଘଟେଇ ଦେବେ। ଦେଖନ୍ତୁ ତଳି କିଆରି ବହୁତ ଆନନ୍ଦ ଲାଗୁଛି ଦେଖିବା ପାଇଁ, ବହୁତ ତଳି କିଆରି ଦେଖନ୍ତୁ। ମୁଁ ସବୁ ଆଜି ଉପାଡ଼ିଛି ତଳି ପୁରା। ଦେଖନ୍ତୁ ଆମର ସିଆଡ଼େ ଯୋଉ ଦେଖାଯାଉଛି ସେ କୁଦ ଟାଇପର ଜଙ୍ଗଲ ଟାଇପର, ସେଇଟା ହେଉଛି ଆମର ଭୁରୁକୁଣ୍ଡା ମୁହଁ। ଦେଖନ୍ତୁ ଏ ପାଖରେ ବି କିଛି ଅଳ୍ପ ବାରି ରହିଛି, ବାରିକି ମଧ୍ୟ ଚାଷ ଜମି ଲାଗି ରହିଛି। ଆଉ ଏଠି ଦେଖନ୍ତୁ ତଳି ବି ଭର୍ତ୍ତି ହେଇଛି। ଏ ତଳିଟା ଟିକେ ଫିକାଳିଆ ଦେଖାଯାଉଛି, କାହିଁକି ନା ଯେତିକି ଦିନ ମଧ୍ୟରେ ସେ ଯାଇକି ରୁଆ ହେବା କଥା ଅଧିକା ଦିନ ହେଇଗଲାଣି। ତେଣୁକରି ଯେଇପାର ତାର ଜବାନ ଖସିବା ହେଇଗଲାଣି ବା ସାରର କମାଳିଟା ଖସିଗଲାଣି। ସେଥିପାଇଁ ଇଏ ଫିକାଳିଆ ଦେଖାଯାଉଛି। ତଳିକୁ ଦେଖିବାକୁ ବହୁତ ଆନନ୍ଦ ଆସୁଛି। ଦେଖନ୍ତୁ ସେଠି ଆମର ହେଇକି କଳା ବୁଲିଗଲାଣି। ତଳି ଦେଖାଯାଉଛି। ଏଇ ବିଲଟା ପୁରା ସ୍କୁଲ ଝିଅ ଲାଗିଛି, ଏ ରୁଆ ସରିକି ପୁରା କଳା ବୁଲିଗଲାଣି। ରହୁଛି ନିହାତି ଆପଣମାନେ କମେଣ୍ଟ କରିବେ, କମେଣ୍ଟ ସେକ୍ସନରେ ଆପଣ ମତାମତ ନିହାତି ରଖିବେ। ରହୁଛି। ଜୟ ମା ସାରା ସୁନ୍ଦରୀ।